ଆପଣ ଦେଖିପାରୁଥିବେ ଇଏ ହେଉଛି ସେ ଚିତ୍ର ଯେଉଁଠି ତାଙ୍କୁ ବର୍ତ୍ତମାନ ଅଗ୍ନିଶମ ବାହିନୀର ଟିମ୍ ତାଙ୍କୁ କାବୁ କରିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ତାକୁ ଧୀରେ ଧୀରେ ତଳକୁ ଖସାଯାଉଛି ଏବଂ ହୋର୍ଡିଂ ଉପରୁ ତାଙ୍କୁ କାବୁ କରାସାରିଲା ପରେ 4 ଘଣ୍ଟା ଧରି ନାକେଦମ କରି ରଖିଥିଲେ କମିଶନରେଟ୍ ପୁଲିସ ଏବଂ ଅଗ୍ନିଶମ ବାହିନୀକୁ ଏବଂ ଯେଉଁ ଧମକ ଦେଉଥିଲେ ଏବଂ ଆମେ ଦେଖିଥିଲୁ କିଛି ସମୟ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କମିଶନରେଟ୍ ପୁଲିସ ପକ୍ଷରୁ କୁହାଯାଇଥିଲା ଯେ ଜିଲ୍ଲା ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଆଲୋଚନା କରିଛି ଏବଂ ଆଲୋଚନା କଲା ପରେ ତାଙ୍କୁ କୁହାଯାଇଥିଲା ଯେ ତମେ ତଳକୁ ଓହ୍ଲେଇ ଆସ ତମକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରାଯିବ କିନ୍ତୁ ସେଥିରେ ବି ରାଜି ହେଉନଥିଲେ ଏବଂ ସେ ନିଜେ ଶରୀରରେ ଡିଜେଲ ଢାଳିବା ଆରମ୍ଭ କରିଦେଇଥିଲେ ଏବଂ ଏହା ପରେ ତତ୍କାଳ ତାଙ୍କ ଉପରକୁ ପାଣି ମାଡ଼ କରାଯାଇଥିଲା ଏବଂ ଅନ୍ୟ ପକ୍ଷରେ ଏଇ ଯେଉଁ ସିଡ଼ି ଲଗାଯାଇଥିଲା ଆଧୁନିକ ସିଡ଼ି ଯେଉଁଥିରେ ତାଙ୍କୁ ବ୍ୟବସ୍ଥା କରାଯାଇଥିଲା ଏବଂ ଗୋଟେ ପାଖରେ ପାଣି ମାଡ଼ ଅନ୍ୟ ପକ୍ଷରେ ହୋର୍ଡିଂରୁ ଚଢ଼ିବା ଆରମ୍ଭ କରିଥିଲେ ଟିମ୍ ଏବଂ ବର୍ତ୍ତମାନ ଇଏ ହେଉଛି ଚିତ୍ର ଯେ ତାଙ୍କୁ ତଳକୁ ଅଣାଯାଉଛି ଧୀରେ ଧୀରେ ତାଙ୍କୁ ତଳକୁ ଆଣିବାକୁ ଚେଷ୍ଟା କରାଯାଉଛି।